ସାଙ୍ଗମାନେ, ଆପଣମାନଙ୍କୁ ମୋର ନମସ୍କାର। ମୁଁ ଜଣେ ମେଟ୍ରିକ୍ ପାସ୍ ଡ୍ରାଇଭର। ମୁଁ ଏଇ ଭୋକିଲା ଭାଉଜର ସବୁ ଗପ ଶୁଣିଛି, ଆଉ ଆଜି ମୁଁ ମୋର ନିଜ ଗପ ଆପଣମାନଙ୍କୁ କହିବାକୁ ଯାଉଛି। ଯେଉଁ ଗପମାନେ ଆପଣ ଶୁଣିକି ମୋ ଭାଗ୍ୟ ଆଉ ମୋ ପାଣ୍ଠ ଉପରେ ପୁରା ଈର୍ଷା କରିବେ। ଆଗରୁ ତ ମୁଁ କହିଛି, ମୁଁ ଜଣେ ଡ୍ରାଇଭର। ମୁଁ ଜଣେ ବଡ଼ ଅଫିସରଙ୍କ ପର୍ସନାଲ କାର୍ର ଡ୍ରାଇଭର। ସେ ଅଫିସର ଜଣକ କେଉଁ କମ୍ପାନୀର ଗୋଟେ ବଡ଼ ପୋଷ୍ଟରେ ଥିଲେ। ସେ ଅଫିସ୍ ଯିବାକୁ ତାଙ୍କର କମ୍ପାନୀ କାର୍ ହିଁ ୟୁଜ୍ କରୁଥିଲେ। ମୁଁ ତାଙ୍କ ପର୍ସନାଲ କାର୍ ହିଁ ଚଲାଏ। ଆଉ ସେ କାର୍ରେ ସେ କେତେବେଳେ ସପିଂ ଗଲେ କି ବାହାରକୁ ଗଲେ ମୁଁ ନେଇକି ଯାଏ। ଆଉ ଡେଲିର କାମ ହେଲା ତାଙ୍କର ଗୋଟେ 12 ବର୍ଷର ଛୁଆକୁ ସ୍କୁଲରେ ଛାଡ଼େ, 10ଟାରେ ନେଇକି ସ୍କୁଲରେ ଛାଡ଼େ, ଆଉ ସନ୍ଧ୍ୟା 5ଟାରେ ସ୍କୁଲରୁ ନେଇ ଆସେ। ଏତିକି ହିଁ ମୋର କାମ। ଆଉ ସେ ସାର୍ ଜଣକ ବହୁତ ସିମ୍ପଲ୍ ଥିଲେ, କିନ୍ତୁ ତାଙ୍କ ସ୍ତ୍ରୀ ପୁରା ମେଣ୍ଟେନ୍ କରୁଥିଲେ। ତାଙ୍କର ବୟସ 37-38 ବର୍ଷ ହେଲେ ବି ସିଏ ଗୋଟେ ମସ୍ତ ଚୋଖା ମାଲ ପରି ଦେଖାଯାଉ, ଟୋକି ପରି ଦେଖାଯାଉଥିଲେ। ତାଙ୍କର ସେ ଦୁଧ ଗୁଡ଼ା ବହୁତ ବଡ଼ ବଡ଼ ଥିଲା, ଆଉ ତାଙ୍କ ଚେହେରା ବି ପୁରା ଗୋରା ଥିଲା, ଆଉ ତାଙ୍କର 2ଟି ଚକି ବି ବହୁତ ମସ୍ତ ଥିଲା। ତାଙ୍କୁ ସେ ସାର୍ଙ୍କର ଭାଗ୍ୟ ବହୁତ ବଡ଼ ଥିଲା ଯେ ସେ ନେଇକି ସେ ସେଇଭଳି ସ୍ତ୍ରୀ ପାଇଥିଲେ। ସିଏ ମୋର ମାଲିକାଣୀ ଆଉ ମାଲିକ। ସେ ନେଇକି ମୋର କେବେ ତାଙ୍କ ପ୍ରତି ଖରାପ ଦୃଷ୍ଟି ପକେଇନି। ମୁଁ ଖାଲି ତାଙ୍କ ଘରକୁ ଯାଏ, ତାଙ୍କ କାର୍ ଯେବେ ତାଙ୍କ ସ୍କୁଲରେ ନେଇକି ତାଙ୍କ ଛୁଆକୁ ଛାଡ଼େ, ଆଉ ତାଙ୍କ ଛୁଆକୁ ଛାଡ଼ି ସାରିଲା ପରେ କାର୍ଟି ଆଣି ତାଙ୍କ ଗେଟ୍ ବାହାରେ ରଖି ଚାବିଟି ତାଙ୍କ ଘରେ ଦେଇଦିଏ। ପୁଣି 5ଟା ବେଳକୁ ଯାଇ ତାଙ୍କ ଛୁଆକୁ ସ୍କୁଲରୁ ନେଇ ଆସେ। ଏତିକି ହିଁ ମୋର ପ୍ରାୟ ସବୁଦିନର କାମ। ଆଉ ଏଇଟା ଗୋଟେ ଦିନର ଅନୁଭୂତି ଯେଉଁଟା ମୁଁ ଆପଣଙ୍କୁ କହିବାକୁ ଯାଉଛି। ସେ ପ୍ରତିଦିନ ପରି ସେଦିନ ବି ମୁଁ 10ଟା ଠିକ୍ ଟାଇମ୍ରେ ଯାଇକି ତାଙ୍କ ପୁଅକୁ ତାଙ୍କ ଘରୁ ନେଇଗଲି। ଆଉ ସ୍କୁଲରେ ଛାଡ଼ି ଦେଇକି କାର୍ ନେଇକି ତାଙ୍କ ଘର ଆଗର ଗେଟ୍ ପାଖରେ ରଖି ଗେଟ୍ ଖୋଲି ଭିତରକୁ ବସିଲି। ତାଙ୍କ କବାଟ ଖୋଲା ଥିଲା। ସାର୍ ବୋଧେ ତାଙ୍କ ଅଫିସ୍ ପଳେଇଥିଲେ। ମୁଁ କବାଟ ପାଖରେ ଠିଆ ହେଇ ମ୍ୟାଡ଼ାମ୍ 2-3 ଥର ଡାକିଲି, ତ କେହି ବାହାରକୁ ଆସିଲେନି। ତ ମୁଁ ତାଙ୍କ ଘର ଭିତରକୁ ପଶିଗଲି। ଘର ଭିତରକୁ ପଶିଲା ପରେ ତାଙ୍କ ଘରେ ବି କାହାକୁ ଦେଖିଲିନି। ଧୀରେ ଧୀରେ ମୁଁ ତାଙ୍କ ବେଡ଼ରୁମ୍ ଆଡ଼କୁ ଗଲି। ତାଙ୍କ ବେଡ଼ରୁମ୍ ଖୋଲା ଥିଲା, କିନ୍ତୁ କେହି ନଥିଲେ। ମୁଁ ମ୍ୟାଡ଼ାମ୍ ଡାକି ସେଠି ବି ଡାକିଲି, କେହି ଶୁଣିଲେନି। ତ ମୁଁ ବେଡ଼ରୁମ୍ର ଟିକେ ଭିତରକୁ ବସିଗଲି। ଆଉ ସେଠି ଯାହା ଦେଖିଲି, ମୋ ଆଖି ପୁରା ଖୁସି ହେଇଗଲା। ଖଟ ଉପରେ ମ୍ୟାଡ଼ାମ୍ ଶୋଇଥାନ୍ତି, ଗୋଟେ ସିଲ୍କର ନାଇଟି ପିନ୍ଧି। ତାଙ୍କ ନାଇଟିଟି ଅଣ୍ଟା ଯାଏଁ ଟେକି ହେଇଯାଇଥାଏ, ଆଉ ତାଙ୍କର ସେ ସୁନେଲି ରଙ୍ଗର ବିଆଟି ପୁରା ମୋତେ କ୍ଲିଅର୍ ଦେଖାଗଲା। ସେତିକି ଦେଖିକି ମୋ ପାଣ୍ଠ ପୁରା ଉଠିଗଲା। ସିନା ଉଠିଗଲା, ତାପରେ ମୋ ମନ କହିଲା ଏ ପାଣ୍ଠ କିଛି ଖରାପ ଚିନ୍ତା ତୁ କରନି। ଆଉ ଆ ସାଙ୍ଗରେ ଯଦି କିଛି କରିବାକୁ ଚେଷ୍ଟା କରିବୁ, ତୁ ଜାଣିଛୁ ତ ଇଏ କିଏ? ତୋତେ ତ ଜେଲରେ ପୁରେଇବ, ତୋର ଆସନ୍ତା 7 ଜନ୍ମ ବି ସେଇ ଜେଲରେ ହିଁ ରହିବେ। କିନ୍ତୁ ମୋ ମନ କଥା ମାନିଲାନି। ମୁଣ୍ଡ କହିଲା, ତୁ ପୁରା ସେ ମହାପୁରୁଷଙ୍କ କଥା ଶୁଣିନୁ, ସାପ ଆଉ ବିଆ ଯେଉଁଠି ବି ଦେଖିବୁ ମାରିଦେବୁ। ଏବେ ସାପ ତ ନାହିଁ, ବିଆ ଦେଖିଲୁ ମାର। ଏମିତି ମନ ଆଉ ମୁଣ୍ଡ ଭିତରେ 1 ମିନିଟ୍ ଖଣ୍ଡେ ଦ୍ୱନ୍ଦ୍ୱ ଚାଲିଲା। ଶେଷରେ ମୁଣ୍ଡ ହିଁ ଜିତିଲା। ଆଉ ମୁଁ ବି ଭାବିନେଲି, ଯାହା ହେଉଛି ହଉ, ମୁଁ ବିଆ ହିଁ ମାରିଦେବି। ଏହା ଭାବି ମୁଁ ସେ ଖଟ ପାଖକୁ ପଳେଇଲି। ଆଉ ତାଙ୍କର ଜଙ୍ଘ ପାଖରେ ବସି ପଡ଼ି ମୋ ଜିଭରେ ତାଙ୍କୁ ବିଆକୁ ଚାଟିବା ଷ୍ଟାର୍ଟ କଲି। 1-2 ଥର ତା ବିଆ ଚାଟିଛି କି ନାହିଁ, ସେ ମ୍ୟାଡ଼ାମ୍ ଉଠିଗଲେ। ମୋର ସବୁ ସାହସ ପାଣି ଫୋଟକା ପରି ଫାଟିଗଲା। ଆଉ ମୁଁ ପୁରା ଡରିଗଲି, ମୋ ଦେହରୁ ଝାଳ ବୋହିଲା। ଆଉ ସେ ମ୍ୟାଡ଼ାମ୍ଙ୍କର ଗୋଡ଼ ଧରିଦେଲି। ମ୍ୟାଡ଼ାମ୍, ମୋର ଭୁଲ ହେଇଗଲା। ଆଉ ଆପଣଙ୍କୁ ଦେଖିକି ମୁଁ ନିଜକୁ ସମ୍ଭାଳି ପାରିଲିନି। ମୋତେ କ୍ଷମା କରିଦିଅନ୍ତୁ। ମୋତେ ଯେଉଁ ଦଣ୍ଡ ଦେବେ ଦିଅନ୍ତୁ, କିନ୍ତୁ ପୋଲିସରେ କମ୍ପ୍ଲେନ୍ କରନ୍ତୁନି କି ସାର୍ଙ୍କୁ କହିବେନି। ସେ କହିଲେ, ମୁଁ କିନ୍ତୁ ଗୋଟେ ସର୍ତ୍ତରେ ତୋତେ କ୍ଷମା କରିବି, ନହେଲେ ତୋ ସହିତ ତୋର ପୁରା ପରିବାରକୁ ଜେଲରେ ପୁରେଇଦେବି। ମୁଁ କହିଲି, ମରିଯିବି ଆଜ୍ଞା, ମୁଁ ବହୁତ ଗରିବ ଲୋକ, ଆଉ ମୋ ଜୀବନ ଖରାପ ହେଇଯିବ, ମୋ ପରିବାର ବି ବଦନାମ ହେଇଯିବ। ସେ କହିଲେ, ଯଦି ତୋର ପରିବାର ଆଉ ତୋ ନିଜ ଚିନ୍ତା ଅଛି, ତାହେଲେ ମୋର ଗୋଟେ ସର୍ତ୍ତ ତୋତେ ମାନିବାକୁ ପଡ଼ିବ, ନହେଲେ ତୋତେ ଜେଲରେ ପୁରେଇଦେବି। ମୁଁ କହିଲି, ଆପଣ ଯାହା କହିବେ ସେଇଆ କରିବି, କିନ୍ତୁ ଆପଣ ମୋତେ ଛାଡ଼ି ଦିଅନ୍ତୁ। ସେ କହିଲେ, ଆଉ ମୁଁ ଛାଡ଼ିବି କ'ଣ? ତୁ ମୋତେ ମୋ କଥା ମାନିବାକୁ ପଡ଼ିବ। ମୁଁ କହିଲି, କେଉଁ କଥା?
ସେ କହିଲେ ତୁ ଏବେ ଯାହା ଷ୍ଟାର୍ଟ କଲୁ ସେଇଟା ପୁରା କରିକି ଯା। ମୁଁ ଶୁଣିକି ମୋ ମୁଣ୍ଡ ବୁଲେଇଥିଲା। କହିଲି ଇଏ ମ୍ୟାଡ଼ମ୍ ଏମିତି କ'ଣ କହୁଛନ୍ତି। ସେ କହିଲେ ଜଲ୍ଦି ଷ୍ଟାର୍ଟ କର। ମୁଁ ବି ମନେ ମନେ ଖୁସି ହେଇଗଲି। ଆଉ ପୁଣି ତାଙ୍କ ବିଆ ଉପରେ ଝାମ୍ପି ପଡ଼ିଲି। ଆଉ ପୁରା ତାଙ୍କ ବିଆକୁ ତଳୁ ଉପର ଭିତରେ ଜୀବ ପୁରେଇ ପୁରା 30 ମିନିଟ୍ ଖଣ୍ଡେ ଚାଟିଲି। ତାପରେ ସିଏ କହିଲେ ର। ତାପରେ ମୁଁ ରହିକି ଉଠିଲି। ସେ କହିଲେ ତୁ ଖାଲି ଏମିତି ଚାଟୁଥିବୁ ନା ଆଗକୁ କିଛି କରିବୁ। ସେ କହିଲେ ଏମିତି ତୁ ଚାଟୁଥିବୁ ନା ଆଗକୁ କିଛି କରିବୁ। ମୁଁ ବୁଝିଗଲି ସେ କ'ଣ କହିବାକୁ ଚାହୁଁଛନ୍ତି। ମୁଁ କହିଲି କ'ଣ ଆଉ କ'ଣ କରିବି। ସେ କହିଲେ ଆଉ ତୋର ଅଛି କି ନାହିଁ, ଆଉ କରିବୁନି କି ମୋତେ। ମୁଁ କହିଲି ମୁଁ କରିବି ଆପଣଙ୍କୁ ମୁଁ ଚମକିକି କହିଲି। ସେ କହିଲେ ତୁ କରିବୁନି କ'ଣ, ତୋ ବାପା ଆସିକି କରିବ, କର ଆଜ୍ଞା, ଏମିତି କହିଲେ। ମୁଁ ବି ଚାହୁଁଥିଲି କି ତାକୁ ଘିଏ ବୋଲି। ତ ମୁଁ ମୋର ପ୍ୟାଣ୍ଟକୁ ଖୋଲିଦେଲି ଆଉ ଚଡ଼ିକୁ ତଳକୁ କରିଦେଲି। ମୋର 8 ଇଞ୍ଚିଆ ବାଣ୍ଡଟା ପୁରା ଠିଆ ହେଇଯାଇଥାଏ। ସିଏ ଦେଖିକି କହିଲେ ତୋ ବାଣ୍ଡ ତ ଠିକ୍ ଠାକ୍ ଅଛି, ଦେଖିବା ଇଏ କେମିତି କରୁଛି, ଦେଖିବା ଏମିତି କିଏ କରୁଛି। ତାକୁ ସେ ଏମିତି କରିକି ତାଙ୍କ 2 ଜଙ୍ଘ ଫାଡ଼ିକି ମୋ ଆଗରେ ଶୋଇ ପଡ଼ିଲେ। ମୁଁ ବି ତାଙ୍କ ନାଇଟିକୁ ତାଙ୍କ ବେକ ଯାଏଁ ପୁରା ଟେକିଦେଲି। ଆଉ ତାଙ୍କର ସେ ବ୍ରାକୁ, ଗୋଟେ ନାଲି ରଙ୍ଗର ବ୍ରା ପିନ୍ଧିଥିଲେ, ତାକୁ ଖୋଲି ଦେଇ ଦୁଧକୁ ଦଳିବା ଚକୁଡ଼ିଆ ଲଗେଇଲି ଚୁଚିମିବାକୁ ଲାଗିଲି। ସିଏ କିନ୍ତୁ ରାଗିଗଲେ। କହିଲେ ଏ ଦଳା ଚକୁଡ଼ା ବାଣ୍ଡ ପରେ କରିବୁ, ଫାଷ୍ଟ ସେଟାକୁ ପୁରା। ମୋ ବିଆ ଭିତରେ ପୁରେଇକି ମୋ ବିଆକୁ ଶାନ୍ତ କର। ମୁଁ କହିଲି ହଁ ମ୍ୟାଡ଼ମ୍ କହିକି ତାଙ୍କ 2 ଜଙ୍ଘକୁ ସେ ତ ଫାଡ଼ି ଦେଇଥିଲେ, ତାଙ୍କ 2 ଜଙ୍ଘ ମଝିରେ ଆଣ୍ଠେଇ ପଡ଼ିଲି। ଆଉ ତାଙ୍କ ବିଆ ଉପରେ ଟିକେ ଛାପ ପକାଇଦେଲି। ତାପରେ ମୋ ବାଣ୍ଡକୁ ଠିକ୍ ତାଙ୍କ ବିଆ ମଝିରେ ରଖି ତାଙ୍କ ଅଣ୍ଟା ଧରି ଗୋଟିଏ ଧକ୍କା ମାରିଲି। ଗୋଟିଏ ଧକ୍କାରେ ହିଁ ମୋର ପୁରା 8 ଇଞ୍ଚର ବାଣ୍ଡ ତାଙ୍କ ବିଆ ଭିତରେ ପଶିଗଲା ପରେ ସେଇଭଳି ମୁଁ ତାଙ୍କୁ ଶୁଆଇକି 6-7 ମିନିଟ୍ ଖଣ୍ଡେ ଚୋଦିଲି। ଆଉ ତାଙ୍କ ଦୁଧ ଉପରେ ହାତ ଚିପିଲି। ତାଙ୍କ ଓଠ ଗୁଡ଼ାକକୁ ଚାଟି ଦେବାକୁ ଇଚ୍ଛା ହେଉଥିଲା, କିନ୍ତୁ ମନରେ ଡର ଲାଗୁଥିଲା। ସେଟା ଗୋଟେ ଅଜବ ପ୍ରକାରର ମୋ ମନରେ ଗୋଟେ ଦ୍ୱନ୍ଦ୍ୱ ଚାଲିଥିଲା। ମୁଁ ତା ବିଆରେ ବାଣ୍ଡ ପୁରେଇକି ଗେଉଁଛି, କିନ୍ତୁ ତା ଓଠକୁ ଚାଟିବାକୁ ମୋର ସାହସ ହେଉନଥିଲା। ଏମିତି କିଛି ସମୟ ପରେ ସେ ମୋତେ ଅଟକେଇ ଦେଲେ। ତାପରେ କହିଲେ ତୁ ଏଇ ଖାଲି ପୋଜରେ ଗେଇଁ ଜାଣିଛୁ ନା ଅଲଗା କିଛି ବି ଜାଣିଛୁ। ଏମିତି କହିକି ସେ ଆଣ୍ଠେଇ ଗଲେ ଆଉ କହିଲେ ମୋ ପଛ ଆଡ଼ୁ ପେଲ୍ ତ ଦେଖିବା ତୁ କେମିତି କରୁଛୁ। ସେ ଆଣ୍ଠେଇ ପଡ଼ିଲେ। ଆଉ ମୁଁ ତାଙ୍କ ପଛପଟକୁ ଯାଇ ଅଣ୍ଟା ପାଖେ ତାଙ୍କର ଅଣ୍ଟାକୁ ଧରିକି ତାଙ୍କର ଠିକ୍ ବିଆ ମଝିରେ ମୋର ବାଣ୍ଡକୁ ରଖିକି ତାଙ୍କ ପେଲିଦେଲି। ସେମିତି ବି ପ୍ରାୟ ତାଙ୍କୁ କୁକୁର ଭଳିଆ କରି 15 ମିନିଟ୍ ଖଣ୍ଡେ ଚୋଦିଲା ପରେ ମୋର ବୀର୍ଯ୍ୟ ପୁରା ତାଙ୍କରି ବିଆ ଭିତରେ ଛାଡ଼ିଦେଲି। ସେଇଠି କିଛି ସମୟ ରେଷ୍ଟ ନେଲା ପରେ ମୁଁ ଉଠିଲି। ଆଉ ମୋ ଡ୍ରେସ୍ ପିନ୍ଧି ବାହାରୁଥିଲି। ସିଏ କହିଲେ ରହ। ସେ ତାଙ୍କର ତକିଆ ତଳୁ ଗୋଟେ 2000 ଟଙ୍କାର ନୋଟ୍ ବାହାର କଲେ ଆଉ କହିଲେ ତୋ ଚୋଦଣରେ ମୁଁ ଖୁସି ହେଲି। ଏବେ ମୋର ଯେବେ ଇଚ୍ଛା ହେବ ତୋତେ ଡାକିବି ଆଉ ତୁ ମୋତେ ଏମିତି ଚୋଦିକି ଯିବୁ। ମୁଁ ପୁରା ଖୁସିରେ ଫାଟି ପଡ଼ୁଥାଏ। ଆଉ ଏମିତି ପ୍ରାୟ ମୁଁ ସପ୍ତାହକରେ 1-2 ଥର ତାକୁ ଚୋଦିଛି। ଆଉ ଥରେ ତ ସେ ତାଙ୍କର ସାଙ୍ଗମାନଙ୍କୁ ଆଣିକି ବି ମୋଠୁ ଚୋଦେଇଛନ୍ତି। ଆଉ ଏବେ ଯାଏଁ ଆମର ଏଇ ଖେଳ ଚାଲିଛି।